ଚୁସ୍ଖିଟ୍ ବିଦ୍ୟାଳୟକୁ ଗଲା। ପ୍ରସ୍ତାବ। ଏହି ଭିଡିଓରେ ଆମେ ଶିଖିବା କେଉଁଭଳି ଲଦାଖର ଚୁସ୍କିଟ୍ ବିଦ୍ୟାଳୟ ଗଲା। ଆଜି ସୋମବାର ଅଟେ ଓ ବିଟୁର ବିଦ୍ୟାଳୟ ଯିବାର ସମୟ ପାଖାପାଖି ହେଇଗଲା, କିନ୍ତୁ ବିଟୁ ଆଜି ସଜବାଜ ହେଇନାହିଁ। ସେ ଏପର୍ଯ୍ୟନ୍ତ ନିଜ ଖଟରେ ଶୋଇଛି। ଆରେ ବିଟୁ, ତମେ ଏପର୍ଯ୍ୟନ୍ତ ସଜବାଜ ହେଇନାହ, ଆଜି କ'ଣ ବିଦ୍ୟାଳୟ ଯିବ ନାହିଁ? ଜେଜେବାପା, ଆଜି ମୁଁ ବିଦ୍ୟାଳୟ ଯିବି ନାହିଁ। କିନ୍ତୁ କାହିଁକି? କ'ଣ ତୁମେ ଆଜି ପୁଣି ହୋମୱାର୍କ କରିନାହ? ନାଇଁ ଜେଜେବାପା, ମୁଁ ନିଜ ହୋମୱାର୍କ କରିଛି, କିନ୍ତୁ କାଲି ମୁଁ କ୍ରିକେଟରେ ଅଧିକ ରନ୍ କରିଥିଲି, ଯାହା ପାଇଁ ମୋତେ ବହୁତ ଦୌଡ଼ିବାକୁ ପଡ଼ିଲା। ବୋଧେ ଏଥିପାଇଁ ଆଜି ମୋର ପାଦରେ ପୀଡ଼ା ଅଛି। ପୁଣି ତୁମକୁ ମଧ୍ୟ ମୋ ପରି ବାଡ଼ି ନେଇ ଚାଲିବାକୁ ପଡ଼ିବ। ବିଟୁ ପରି କ'ଣ ତମକୁ ମଧ୍ୟ କେବେ ବିଦ୍ୟାଳୟ ଯିବାକୁ ଅସୁବିଧା ହୁଏ? କ'ଣ ହୁଏ? ବିଟୁ, ତୁମ ପାଦର ପୀଡ଼ା କିଛି ନୁହଁ। କିଛି ପିଲା ତ ନିଜ ପାଦର ବ୍ୟବହାର କରିପାରିବେ ନାହିଁ, କିନ୍ତୁ ତାହାପରେ ମଧ୍ୟ ବିଦ୍ୟାଳୟ ଯାଆନ୍ତି। କିନ୍ତୁ ସେମାନେ ପୁଣି ବିଦ୍ୟାଳୟ କିପରି ଯାଆନ୍ତି? ବିଟୁ, ତୁମକୁ ଚୁସ୍କିଟ୍ ବିଷୟରେ କ'ଣ ଜଣା ନାହିଁ? ଚୁସ୍କିଟ୍ ସେ କିଏ? ଆଚ୍ଛା, ଚାଲ ମୁଁ କହୁଛି। ଚୁସ୍କିଟ୍ ଲଦାଖର ସ୍କିଟ୍ ପୋପୁଲ ଗାଁରେ ରହୁଥିଲା। ସେହି ଗାଁରେ ଏକ ବିଦ୍ୟାଳୟ ଥିଲା ଯାହା ଚୁସ୍କିଟ୍ ଘର ପାଖରେ ଥିଲା। ଗାଁର ସମସ୍ତ ପିଲା ସେହି ବିଦ୍ୟାଳୟକୁ ଯାଆନ୍ତି, କିନ୍ତୁ ଚୁସ୍କିଟ୍ 10 ବର୍ଷର ହେଲା ପରେ ମଧ୍ୟ ବିଦ୍ୟାଳୟ ଯାଏ ନାହିଁ। କିନ୍ତୁ କାହିଁକି ଜେଜେବାପା? କ'ଣ ତୁମକୁ ଜଣା ଅଛି ଚୁସ୍କିଟ୍ ବିଦ୍ୟାଳୟ କାହିଁକି ଯାଏ ନାହିଁ? ତୁମକୁ ତୁମ ଆଖପାଖରେ ଆଉ କୌଣସି ପିଲା ବିଷୟରେ ଜଣା ଅଛି ଯିଏ ବିଦ୍ୟାଳୟ ଯାଏ ନାହିଁ? ସେ ବିଦ୍ୟାଳୟ କାହିଁକି ଯାଏ ନାହିଁ? ବିଟୁ, ତାର ଜନ୍ମରୁ ତାର ଗୋଡ଼ ଖରାପ ଥିଲା, ଯେଉଁଥିପାଇଁ ସେ କେବେ ବି ଚାଲିପାରିଲା ନାହିଁ, ଓ ଏଥିପାଇଁ ସେ ବିଦ୍ୟାଳୟ ମଧ୍ୟ ଯାଇପାରେ ନାହିଁ। ଓ ଆଚ୍ଛା ଜେଜେବାପା, କିନ୍ତୁ ସେ ଦିନଯାକ ଘରେ କ'ଣ କରେ? ଚୁସ୍କିଟ୍ ନିଜ ଝରକା ପାଖରେ ବସି ବସି ଡ୍ରଇଂ ଅଙ୍କନ କରୁଥାଏ, ଓ ବିଟୁ ସେ ବହୁତ ସୁନ୍ଦର ଡ୍ରଇଂ ଅଙ୍କନ କରୁଥିଲା। କିନ୍ତୁ ତଥାପି ଜେଜେବାପା, ସେ ତ ଗୋଟେ ଜାଗାରେ ଦିନଯାକ ବସି ବସି ଅସ୍ତବ୍ୟସ୍ତ ହେଇଯାଉଥିବ। ଠିକ୍ କହିଲ ବିଟୁ, ଚୁସ୍କିଟ୍ର ଆବାଲେଙ୍କୁ ମଧ୍ୟ ଏହା ଲାଗିଲା। ଆବାଲେ ସେ କିଏ? ଲଦାଖରେ ବାପାଙ୍କୁ ଆବାଲେ ଓ ମାଙ୍କୁ ଆମାଲେ ଡାକନ୍ତି। ଲଦାଖରେ ବାପା ମାଙ୍କୁ ଆବାଲେ ଓ ଆମାଲେ ଡାକନ୍ତି। ତୁମେ ନିଜ ବାପା ମାଙ୍କୁ କେଉଁ ନାମରେ ଡାକ? ବିଟୁ, କାରଣ ଚୁସ୍କିଟ୍ ନିଜେ କେଉଁଠାକୁ ଯାଇପାରିବନି, ଏଥିପାଇଁ ତା ଆବାଲେ ତାକୁ ଚକ ଥିବା ଚୌକି ଆଣିଦେଲେ, ଯାହାକୁ ଚଲାଇ ସେ ନିଜେ ଏଠାକୁ ସେଠାକୁ ଘରେ ଯାଏ। କ'ଣ ତୁମେ କେବେ ଚକ ଥିବା ଚୌକି ଦେଖିଛ? ତୁମକୁ କ'ଣ ଲାଗୁଛି, ଏହାକୁ ଲୋକ କାହିଁକି ବ୍ୟବହାର କରନ୍ତି? ଚକ ଥିବା ଚୌକି ମିଳିବା ପରେ ଚୁସ୍କିଟ୍ ବହୁତ ଖୁସି ଥିଲା, କିନ୍ତୁ ପ୍ରତିଦିନ ସକାଳୁ ଯେବେ ସେ ପିଲାମାନଙ୍କୁ ବିଦ୍ୟାଳୟ ଯିବାର ଦେଖେ ଟିକେ ଦୁଃଖ କରେ। ସେହି ପିଲାମାନଙ୍କୁ ଦେଖି ତାର ମଧ୍ୟ ବିଦ୍ୟାଳୟ ଯିବାକୁ ମନ ହୁଏ। ଜେଜେବାପା, ତାପରେ ଚୁସ୍କିଟ୍ କ'ଣ କଲା? ଦିନେ ଚୁସ୍କିଟ୍ ଘରକୁ ଅବଦୁଲ ଚିଠି ଦେବାକୁ ଆସିଥିଲା। ଅବଦୁଲ ଚୁସ୍କିଟ୍କୁ ତାର ବିଦ୍ୟାଳୟ ନଯିବାର କାରଣ ପଚାରିଲା।
ଚୁସ୍କିଟ୍ କହିଲା କି ତାର ବାପା ତାକୁ ପ୍ରତିଦିନ ସକାଳୁ ଉଠାଇ ବିଦ୍ୟାଳୟ ନେଇପାରିବେ ନାହିଁ ଓ ସେ ନିଜେ ଚାହିଁଲେ ମଧ୍ୟ ନିଜ ଚୌକି ଚଲାଇ ପାରିବ ନାହିଁ, କାରଣ ବିଦ୍ୟାଳୟ ଯିବାର ରାସ୍ତା ଖଦଖଦରିଆ ଅଟେ ଓ ପୁଣି ରାସ୍ତାରେ ନଦୀ ମଧ୍ୟ ଅଛି ଯାହାକୁ ପାର କରିବା କଷ୍ଟ ଅଟେ। ତାପରେ ଅବଦୁଲ କ'ଣ କଲା? ଏହା ସବୁ ଶୁଣି ଅବଦୁଲ ନିଷ୍ପତ୍ତି ନେଲା କି ଚୁସ୍କିଟ୍କୁ ବିଦ୍ୟାଳୟ ପହଞ୍ଚାଇ ରହିବ। ଯଦି ତୁମେ ଅବଦୁଲ ହେଇଥାନ୍ତ, ତେଣୁ ଚୁସ୍କିଟ୍କୁ ବିଦ୍ୟାଳୟ ପହଞ୍ଚିବା ପାଇଁ କ'ଣ କରିଥାନ୍ତ? ଅବଦୁଲ ନିଜ ବିଦ୍ୟାଳୟର ପିଲାମାନଙ୍କୁ ଓ ଶିକ୍ଷକମାନଙ୍କୁ ଏହି ବିଷୟରେ କହିଲା। ପୁଣି ଦିନେ ସେହି ସବୁ ପିଲାଙ୍କର ଏକ ଦଳ ଚୁସ୍କିଟ୍ ଘର ଆଗରେ ଜମିକୁ ଓ ଅନ୍ୟ ଦଳ ନଦୀ ପାଖ ଜମିକୁ ସମତଳ କଲେ ଓ ଶିକ୍ଷକମାନଙ୍କ ସାହାଯ୍ୟ ନେଇ ନଦୀରେ କାଠ ପଟାରେ ଏକ ପୋଲ ତିଆରି କଲେ, ଯେଉଁଥିପାଇଁ ନଦୀ ପାର କରିବା ସହଜ ହେଇଗଲା ଓ ସନ୍ଧ୍ୟା ହେଉ ହେଉ ସେମାନେ ଏହି ସବୁ କାମ ଶେଷ ମଧ୍ୟ କରିଦେଲେ। ଆରେ ବା, ସେମାନେ ଏକ ଦିନରେ ସବୁ କାମ କରିନେଲେ। ହଁ ବିଟୁ, ଯଦି ତୁମେ କୌଣସି କାମ ମନ ଲଗାଇ କରିବ ତେଣୁ କଷ୍ଟ କାମ ମଧ୍ୟ ଶୀଘ୍ର ହେଇଯାଏ। ହଁ ବୁଝିଲି ଜେଜେବାପା। ତାପରେ କ'ଣ ଚୁସ୍କିଟ୍ ବିଦ୍ୟାଳୟକୁ ଯିବାକୁ ଲାଗିଲା? ହଁ ବିଟୁ, ଚୁସ୍କିଟ୍ ଏହା ସବୁ ଦେଖି ବହୁତ ଖୁସି ଥିଲା ଓ ପରଦିନଠାରୁ ସେ ନିଜ ଚୌକି ଚଲାଇ ବିଦ୍ୟାଳୟ ଯିବାକୁ ଲାଗିଲା। ଆଉ ଏହିସବୁ ଦେଖି ତାର ଆବାଲେ ଓ ଆମାଲେ ମଧ୍ୟ ବହୁତ ଖୁସି ହେଲେ। ଚୁସ୍କିଟ୍ର ସଂଘର୍ଷ ବିଷୟରେ ଶୁଣି ବିଟୁ ବହୁତ ଆଶ୍ଚର୍ଯ୍ୟ ହେଲା। ବିଟୁ ଏହା ଭାବିବାକୁ ଲାଗିଲା କି ଗୋଡ଼ ଖରାପ ହେଲା ପରେ ମଧ୍ୟ ଯଦି ଚୁସ୍କିଟ୍ ବିଦ୍ୟାଳୟ ଯାଇପାରିବ, ତେଣୁ କେବଳ ଗୋଡ଼ରେ ପୀଡ଼ା ହେଲେ ମଧ୍ୟ ସେ ନିଜେ ବିଦ୍ୟାଳୟ କାହିଁକି ଯାଇପାରିବ ନାହିଁ? ଜେଜେବାପା, ଚୁସ୍କିଟ୍ ତ ବହୁତ ସାହସୀ ଅଟେ। ଗୋଡ଼ ଖରାପ ହେଲା ପରେ ମଧ୍ୟ ସେ ବିଦ୍ୟାଳୟ ଗଲା। ମୁଁ ମଧ୍ୟ ଆଜିଠାରୁ ଚୁସ୍କିଟ୍ ପରି ପ୍ରତିଦିନ ବିଦ୍ୟାଳୟ ଯିବି। ଠିକ୍ କଥା, କିନ୍ତୁ ଯଦି ଅଧିକ ପୀଡ଼ା ହେଉଛି ତେଣୁ ଆଜି ଯାଅ ନାହିଁ। ନାଇଁ ଜେଜେବାପା, ଏବେ ଅଧିକ ପୀଡ଼ା ହଉ ନାହିଁ। ଆଚ୍ଛା ବିଟୁ, ତେଣୁ ପୁଣି ଏବେ ଶୀଘ୍ର ଗାଧେଇ ଯାଅ, ନହେଲେ ବିଦ୍ୟାଳୟ ପାଇଁ ଡେରି ହେଇଯିବ। ବିଟୁ ଶୀଘ୍ର ଗାଧେଇ ନେଲା ଓ ସଜବାଜ ହେଇ ବିଦ୍ୟାଳୟ ପାଇଁ ବାହାରିଲା। ସାରାଂଶ, ଏହି ଭିଡିଓରେ ଆମେ ଶିଖିଲେ କି କେଉଁଭଳି ଲଦାଖର ଚୁସ୍କିଟ୍ ବିଦ୍ୟାଳୟ ଗଲା।